କୋଭିଡ୍ର ଦ୍ୱିତୀୟ ଲହର ବର୍ତ୍ତମାନ ଆମ ଦେଶରେ ଏକ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିଛି। ଏହାର ସଂକ୍ରମଣ ଦ୍ରୁତ ଗତିରେ ଦିନକୁ ଦିନ ବଢ଼ିବାକୁ ଲାଗିଛି। ଏହି ସମୟରେ ପୁଣି ଏକ ନୂଆ ରୋଗ ଚିହ୍ନଟ ହୋଇଛି, ଆଉ ତାହା ହେଉଛି ବ୍ଲାକ୍ ଫଙ୍ଗସ, ଯାହାକୁ ମେଡିକାଲ ସାଇନ୍ସରେ ମ୍ୟୁକୋରମାଇକୋସିସ୍ ବୋଲି କୁହାଯାଏ। କରୋନାରେ ଆକ୍ରାନ୍ତ ହେଉଥିବା ରୋଗୀମାନଙ୍କ ପାଖରେ ଏହି ରୋଗ ଦେଖାଯାଉଛି। ଶରୀରରୁ ରୋଗ ପ୍ରତିରୋଧକ ଶକ୍ତି କମିଯାଉଥିବା ଲୋକମାନଙ୍କ ପାଖରେ ବିଶେଷତଃ ଏହି ରୋଗ ଦେଖାଯାଉଛି। ତେବେ ଡାକ୍ତର ସୁନୀଲ କୁମାର କୋଟାଙ୍କ ମତରେ ଏହା ହେଉଛି ଏକ ଫଙ୍ଗସ ଜନିତ ରୋଗ, ଯାହା ମ୍ୟୁକୋରମାଇଟିସିସ୍ ଗ୍ରୁପରେ ଅନ୍ତର୍ଗତ ଛଅଟି ଫଙ୍ଗସକୁ ନେଇକି ହୋଇଥାଏ। ଏହା ପରିବେଶରେ ସାଧାରଣତଃ ଓଦା ମାଟି, ମଇଳା ପାଣି, ଚାଷରେ ବ୍ୟବହୃତ ହେଉଥିବା ଖତ ଏବଂ ଗଛରୁ ଝଡ଼ି ପଡ଼ୁଥିବା ଫୁଲ ଯାହା ସଢ଼ିଯାଇଥାଏ ସେଇଠାରେ ହିଁ ବାସ କରିଥାଏ, ଏବଂ ସାଧାରଣତଃ ଆମର ଶ୍ୱାସ ଦ୍ୱାରା ଏହା ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାଏ, ଏବଂ କିଛିଟି ବିଶେଷ କ୍ଷେତ୍ରରେ ଏହା ଚର୍ମ ମାଧ୍ୟମରେ ଆମ ଶରୀରକୁ ପ୍ରବେଶ କରିଥାଏ। ତେବେ ଏହି ବ୍ଲାକ୍ ଫଙ୍ଗସ କ'ଣ, କେଉଁମାନଙ୍କୁ ଏହି ରୋଗ ହୋଇଥାଏ, ଏହାର କାରଣ ବା ନିରାକରଣ ସମ୍ପର୍କରେ ଆମକୁ ବିସ୍ତୃତ ଭାବରେ କହୁଛନ୍ତି ବିଶିଷ୍ଟ ମଧୁମେହ ତଥା ହର୍ମୋନ୍ ରୋଗ ବିଶେଷଜ୍ଞ ଡକ୍ଟର ସୁନୀଲ କୁମାର କୋଟା। ନମସ୍କାର, ମୁଁ ଡକ୍ଟର ସୁନୀଲ କୁମାର କୋଟା, ବ୍ରହ୍ମପୁରରେ ଜଣେ ମଧୁମେହ ତଥା ହର୍ମୋନ୍ ରୋଗ ବିଶେଷଜ୍ଞ ରୂପେ ନିୟୋଜିତ ଅଛି। ବର୍ତ୍ତମାନ କୋଭିଡ୍-19 ପରିପ୍ରେକ୍ଷୀରେ ଯେଉଁମାନେ ଚିକିତ୍ସା ଗ୍ରହଣ କରି ରୋଗମୁକ୍ତ ବିବେଚିତ ହେଉଛନ୍ତି, ତାହାପରେ ସେମାନଙ୍କ ଠାରେ କିଛି ଲୋକଙ୍କ ମଧ୍ୟରେ ଏହି ବ୍ଲାକ୍ ଫଙ୍ଗସ୍ଟି ଦେଖାଯାଉଛି, ଯାହାକୁ ଆମେ ମେଡ଼ିକାଲ ଭାଷାରେ ମ୍ୟୁକୋରମାଇକୋସିସ୍ ବୋଲି କହିଥାଉ। ଏହା ଏକ ଫଙ୍ଗସ୍ ଯାହାକି ମ୍ୟୁକୋରମାଇସିଟିସ୍ ଗ୍ରୁପ୍ର ଛଅଟି ସ୍ପିସିସ୍ ରହିଛି, ରାଇଜୋପସ୍, ରାଇଜୋମ୍ୟୁକର, ମ୍ୟୁକର, କନିଙ୍ଗହେମଲା ଆଦି ଫଙ୍ଗସ୍ ଯୋଗୁଁ ଦେଖାଦେଇଥାଏ। ଏହା ପରିବେଶରେ ସାଧାରଣତଃ ଓଦା ମାଟି, ମଇଳା ପାଣି, ଆମର ଚାଷରେ ବ୍ୟବହାର ହେଉଥିବା ଖତ, ତା ଛଡ଼ା ଯେଉଁ ଗଛରୁ ପଡ଼ିଯାଇଥିବା ପତ୍ର ତଥା ଫୁଲ ଯାହା ପଚିକରି ରହିଥାଏ ସେଠି ବାସ କରିଥାଏ, ଏବଂ ଏହା ଆମ ଶ୍ୱାସ ବାଟରେ ମନୁଷ୍ୟ ଶରୀରରେ ପ୍ରବେଶ କରିଥାଏ। ଏହା ବିଶେଷ କରି ଯେଉଁ ଲୋକଙ୍କର ଇମ୍ୟୁନିଟି ଅଥବା ରୋଗ ପ୍ରତିରୋଧକ ଶକ୍ତି ବହୁତ ଦୁର୍ବଳ ଥାଏ ସେମାନଙ୍କ କ୍ଷେତ୍ରରେ ଅଧିକ ମାତ୍ରାରେ ଦେଖାଦିଏ। ବିଶେଷ କରି ଡାଇବେଟିସ୍ରେ ଆକ୍ରାନ୍ତ ରୋଗୀ, ଯେଉଁମାନଙ୍କ କ୍ଷେତ୍ରରେ ଦୀର୍ଘଦିନ ଧରି ଷ୍ଟେରଏଡ଼୍ ବ୍ୟବହାର କରାଯାଏ, ଯେଉଁମାନଙ୍କର କିଛିଟି ଦୀର୍ଘସ୍ଥାୟୀ ସମସ୍ୟା ଯଥା କିଡ଼ନୀ, ଲିଭର, ଲଙ୍ଗସ୍ ଆଦି ସମସ୍ୟା ରହିଛି, ଏଡ଼୍ସ, ମାଲନ୍ୟୁଟ୍ରିସନ୍, ବର୍ନ ଇଞ୍ଜୁରୀରେ ଆକ୍ରାନ୍ତ ରୋଗୀ, ତା ଛଡ଼ା ଯେଉଁମାନେ କିଛି ଅଙ୍ଗ ପ୍ରତିରୋପଣ କରିଥାନ୍ତି ଯଥା ଲିଭର ତଥା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ରୋଗୀ, ଯେଉଁମାନେ ଦୀର୍ଘଦିନ ଧରି କିଛି ଆଣ୍ଟିବାୟୋଟିକ୍ ବ୍ୟବହାର କରିଥାନ୍ତି, ଏବଂ କିଛିଟି ରକ୍ତଜନିତ କର୍କଟରେ ବି ଯେଉଁ ଆକ୍ରାନ୍ତ ଲୋକଙ୍କ କ୍ଷେତ୍ରରେ ବି ଏହା ଅଧିକ ମାତ୍ରାରେ ଦେଖାଦେଇଥାଏ। ଏବଂ ଏହା ବିଶେଷ କରି କୌଣସି ଏକ ବର୍ଗର ଲୋକଙ୍କୁ ଆକ୍ରାନ୍ତ କରିନଥାଏ, ସବୁ ବୟସର ଲୋକେ ଏଥିରେ ଆକ୍ରାନ୍ତ ହୋଇପାରନ୍ତି, କିନ୍ତୁ ଯେହେତୁ ଆମେ ଯେକୌଣସି ରିସ୍କ ଫ୍ୟାକ୍ଟର ଆଲୋଚନା କଲେ ସବୁଯାକ ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଯେହେତୁ ଅଧିକ ମାତ୍ରାରେ ଦେଖାଦେଇଥାଏ, ଏହା ବୟସ୍କ ଲୋକଙ୍କଠାରେ ଅଧିକ ଦେଖାଦିଏ। କିନ୍ତୁ ଛୋଟ ପିଲାଙ୍କ କ୍ଷେତ୍ରରେ ଯଦି ରକ୍ତଜନିତ କର୍କଟ ରହୁଛି, ତାହେଲେ ସେମାନଙ୍କଠାରେ ମଧ୍ୟ ଏହି ମ୍ୟୁକୋରମାଇକୋସିସ୍ଟି ଦେଖାଦେଇପାରେ। ଦ୍ୱିତୀୟତଃ ବର୍ତ୍ତମାନ କୋଭିଡ୍-19 ପରିପ୍ରେକ୍ଷୀରେ ଯେଉଁମାନେ ମଧ୍ୟମରୁ ଗୁରୁତର ଧରଣର କୋଭିଡ୍-19ରେ ଆକ୍ରାନ୍ତ ରହିଛନ୍ତି, ଷ୍ଟେରଏଡ଼୍ ବ୍ୟବହାର କରିଛନ୍ତି, ଦୀର୍ଘଦିନ ଧରି ଆଣ୍ଟିବାୟୋଟିକ୍, ଆଣ୍ଟିଫଙ୍ଗାଲ୍ ଯଥା ଭରିକୋରୋନାଜୋଲ୍ ବ୍ୟବହାର କରିଛନ୍ତି, ଯେଉଁମାନଙ୍କ କ୍ଷେତ୍ରରେ ହ୍ୟୁମିଡ଼ିଫାଇଡ୍ ଅକ୍ସିଜେନ୍ ବହୁ ଦିନ ଧରି ଦିଆଯାଇଛି କିମ୍ବା ମେକାନିକାଲ୍ ଭେଣ୍ଟିଲେସନ୍ ଦିଆଯାଇଛି। ଦ୍ୱିତୀୟ ଗୋଟେ କଥା, ଯେଉଁ ଆଜିକାଲି ଯେଉଁ ଗୁରୁତର ଧରଣର ରୋଗୀଙ୍କ କ୍ଷେତ୍ରରେ ଟୋସିଲିଜୁମାବ୍ ଦିଆଯାଉଛି ସେହି ଇଞ୍ଜେକ୍ସନ୍ ପରେ, କିମ୍ବା ଯେଉଁମାନଙ୍କର କିଛିଟା ଯେଉଁ ବାୟୋମାର୍କର ବିଶେଷ କରି ଫେରିଟିନ୍ ଅଥବା ଇଣ୍ଟରଲ୍ୟୁକିନ୍-6 ଅଧିକ ରହୁଛି, ସେମାନଙ୍କଠାରେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ମ୍ୟୁକୋରମାଇକୋସିସ୍ ହେବା ସମ୍ଭାବନାଟି ଅଧିକ ରହିଥାଏ। ଆମେ ବିଶ୍ୱସାରା ଯଦି ସବୁ କେସ୍କୁ ଅନୁଧ୍ୟାନ କରିବା, 30-35% ମ୍ୟୁକୋରମାଇକୋସିସ୍ ରୋଗୀଙ୍କ କ୍ଷେତ୍ରରେ ଅନିୟନ୍ତ୍ରିତ ରକ୍ତ ଶର୍କରା ନିଶ୍ଚୟ ରୂପେ ରହିଥାଏ, ଯେଉଁମାନେ କି ଡାଇବେଟିସ୍ରେ ଆକ୍ରାନ୍ତ। କାରଣ ରକ୍ତ ଶର୍କରା ଅନିୟନ୍ତ୍ରିତ ରହିଲେ ସେମାନଙ୍କ ରକ୍ତରେ କିଟୋନ୍ ତଥା ଫ୍ରି ଆଇରନ୍ ଆଇଟମ୍ ଅଧିକ ମାତ୍ରାରେ ରୁହେ, ଯାହାକି ଏହି ଫଙ୍ଗସ୍ ନିଜର ଖାଦ୍ୟ ରୂପେ ବ୍ୟବହାର କରିଥାଏ। ତେଣୁ ରକ୍ତ ଶର୍କରା ନିୟନ୍ତ୍ରଣ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏହା ଛଡ଼ା ବିଶେଷ କରି ଆମେ ଦେଖୁଥାଉ ଯେଉଁମାନେ କନଷ୍ଟ୍ରକ୍ସନ୍ ୱାର୍କର୍ସ ରହିଛନ୍ତି, ଯେଉଁମାନେ ଧୂଳି ସଂସ୍ପର୍ଶରେ ବହୁତ ଆସନ୍ତି, ଯେଉଁମାନେ ଗାର୍ଡେନିଂ କରନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏହି ଯେଉଁ ସୋର୍ସରୁ ଫଙ୍ଗସ୍ ଆସିବା ସମ୍ଭାବନାଟି
ଅଧିକ ରହିଥାଏ ଏବଂ ବିଶେଷ କରି ଆମେ କହିଥାଉ ଯେ ଏହି ବିଶେଷ ବର୍ଗର ଲୋକମାନେ ନିଶ୍ଚୟ ରୂପେ ଡବଲ ମାସ୍କ ପିନ୍ଧିବା ଦରକାର ଏବଂ ଯଦି ଆପଣ ବାହାରୁ ଗାର୍ଡ଼େନିଂ ଯାଉଛନ୍ତି କିମ୍ବା କନଷ୍ଟ୍ରକ୍ସନ୍ ସାଇଟ୍କୁ ଯାଉଛନ୍ତି ନିଶ୍ଚୟ ରୂପେ ଫୁଲ୍ ସର୍ଟ ଫୁଲ୍ ପ୍ୟାଣ୍ଟ ଗ୍ଲୋଭ୍ସ ଏବଂ ବୁଟ୍ ମଧ୍ୟ ପିନ୍ଧିବା ଆବଶ୍ୟକ ରହିଛି ଏବଂ ହସ୍ପିଟାଲ ସେଟିଂରେ କୁହାଯାଉଛି ଯେ ଆପଣଙ୍କର ହସ୍ପିଟାଲ ଲାଇନ୍ରେ ନଥିବା ଯେଉଁ କପଡ଼ା ବ୍ୟବହାର ହେଉଛି କିମ୍ବା ଆପଣଙ୍କର ଯେଉଁ ଇଣ୍ଟ୍ରାଭେନସ୍ କ୍ୟାନୁଲା ଯେଉଁ ଆପଣଙ୍କୁ ଭେନ୍ରେ ଦିଆଯାଉଛି ଯେଉଁଥିରେ ଇଞ୍ଜେକ୍ସନ୍ ଦିଆଯାଇଥାଏ ତା ଛଡ଼ା ଟଙ୍ଗ୍ ଡିପ୍ରେସର୍ ଆଧେସିଭ୍ ଟେପ୍ ଏହି କିଛି ମାଧ୍ୟମ ମଧ୍ୟ ଆମର ଶରୀରରେ ଏହି ଫଙ୍ଗସ୍ଟି ପ୍ରବେଶ କରିପାରେ। ଏହା ସାଧାରଣତଃ ଆମ ଶ୍ୱାସ ବାଟେ ଆମ ଶରୀରରେ ପ୍ରବେଶ କରିଥାଏ। ଏହା ଆମର ଲଙ୍ଗ୍ସ ଅଥବା ଫୁସ୍ଫୁସ୍କୁ ଆକ୍ରାନ୍ତ କରିଥାଏ ଯାହାକୁ ଆମେ ପଲ୍ମୋନାରୀ ମ୍ୟୁକରମାଇକୋସିସ୍ କହିଥାଉ। କିଛିଟି କ୍ଷେତ୍ରରେ ଏହା ନାକ ଦ୍ୱାରା ଆଖିକୁ ଏବଂ ଆଖି ପରେ ମସ୍ତିଷ୍କକୁ ମଧ୍ୟ ମାଡ଼ି ଯାଇଥାଏ ଯାହାକୁ ଆମେ ରାଇନୋ ଅର୍ବିଟୋ ସେରିବ୍ରାଲ ମ୍ୟୁକରମାଇକୋସିସ୍ ମଧ୍ୟ କହିଥାଉ। ଯେଉଁମାନେ ଏଭଳି କିଛି କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି ଯେଉଁମାନଙ୍କର ମାଟିରେ ବାରମ୍ବାର ସଂସ୍ପର୍ଶରେ ଆସନ୍ତି ସେମାନଙ୍କ କ୍ଷେତ୍ରରେ ନିଶ୍ଚୟ ରୂପେ ଏହା ଚର୍ମରେ ମଧ୍ୟ ହୋଇପାରେ ଏବଂ କିଛି ଜଣ ଲୋକଙ୍କ କ୍ଷେତ୍ରରେ ଦେଖାଯାଇଛି ଯେ ଆମେ ଯେଉଁ ଇଣ୍ଟ୍ରାଭେନସ୍ କ୍ୟାନୁଲା ଦେଉଛୁ ସେଥିରେ ମଧ୍ୟ ଚର୍ମ ଆକ୍ରାନ୍ତ ହୋଇପାରେ। ତାହା ଛଡ଼ା ଆମର ଅନ୍ତନଳୀ କିଡ଼୍ନୀ ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି ଏବଂ ଯେଉଁମାନଙ୍କ କ୍ଷେତ୍ରରେ ବହୁମାତ୍ରାରେ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ଅଛି ଡିସେମିନେଟେଡ଼୍ ଫର୍ମ ଅଥବା ଦେହ ସାରା ମଧ୍ୟ ମାଡ଼ିଯିବାର ସମ୍ଭାବନାଟି ରହୁଛି। ଯେତେବେଳେ ଏହା ଆମର ଫୁସ୍ଫୁସ୍କୁ ଆକ୍ରାନ୍ତ କରିଥାଏ ଏଥିରେ କ'ଣ ହୁଏ ନା ଲୋକେ ଜଣେ COVID-19ରେ ଚିକିତ୍ସା ଗ୍ରହଣ କରି ରୋଗମୁକ୍ତ ହେଲା ପରେ ଘରକୁ ଆସିଥିବେ ହଠାତ୍ କିନା ପୁଣି ଥରେ ଜ୍ୱର କାଶ କଫ ଧଅଁସ ବହୁତ ମାତ୍ରାରେ ଲାଗିପାରେ ଯେଉଁଥିରେ କି ପଲ୍ମୋନାରୀ ମ୍ୟୁକରମାଇକୋସିସ୍ ଆମେ କହିଥାଉ। ଦ୍ୱିତୀୟତଃ ଏଇଟା ବେଳେବେଳେ ଆପଣଙ୍କ ଯଦି ନାକରେ ପ୍ରବେଶ କରେ ନାକରୁ କଳା ପାଣି ବାହାରିବା ନାକ ଚୁଣ୍ଟି ହୋଇଯିବା ନାକ ଚାରିଆଡ଼େ ଲାଲ ପଡ଼ିଯିବା ମୁଣ୍ଡ ବ୍ୟଥା ଯେଉଁ ସାଇନସ୍ ପେନ୍ ଗୋଟେ ସାଇଡ଼୍ର ପେନ୍ ଅତ୍ୟଧିକ ମାତ୍ରାରେ ହେବା ତା ଛଡ଼ା ବେଳେବେଳେ ଆମର ଆଖି ଚାରିଆଡ଼େ ଫୁଲିଯିବା ଆଖି ଚାରିଆଡ଼େ ଲାଲ ପଡ଼ିବା ଆଖିକୁ ସ୍ପଷ୍ଟ କରି ନ ଦିଶିବା ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଥାଉ ପାଟି ତଥା ନାକରେ ଗୋଟେ କଳା ପ୍ୟାଚ୍ ମଧ୍ୟ ପଡ଼ିଯାଇଥାଏ। ଯଦି ଆମର ହନୁ ହାଡ଼ ଅଥବା ମ୍ୟାଗ୍ଜିଲାକୁ ଇନଭଲ୍ଭ କରୁଛି ତାହେଲେ ଦାନ୍ତ ମଧ୍ୟ କିଛିଟା ହୁଗୁଳା ହୋଇଯାଇଥାଏ। ଯେତେବେଳେ ଏହା ମସ୍ତିଷ୍କକୁ ମାଡ଼ିଯାଇଥାଏ ସେତେବେଳେ ଆମେ ଦେଖିଥାଉ କିଛିଟା ସ୍ନାୟୁଗତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଏହାର ଚିହ୍ନଟ ଆମେ ସେ ନାକରୁ ବାହାରୁଥିବା ପାଣି ଅଥବା ସେ ଯେଉଁ ଟିସ୍ୟୁ ସ୍କ୍ରାପିଂ କୁହାଯାଏ ତାହାକୁ ନେଇକରି ଆମେ ଗୋଟେ ଫଙ୍ଗଲ୍ ଷ୍ଟ୍ରେନିଂ କହିଥାଉ ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ଷ୍ଟ୍ରେନ୍ ସେଥିରେ ଧରାପଡ଼େ କିମ୍ବା ବାୟୋପ୍ସି କରିବା ପଡ଼େ। ତା ଛଡ଼ା ଗୋଟେ ପଲିମରେଜ୍ ଚେନ୍ ରିଆକ୍ସନ୍ ଯେଉଁ PCR ଟେଷ୍ଟ କୁହାଯାଉଛି ସେଥିରେ ମଧ୍ୟ ଏହି ଫଙ୍ଗସ୍ଟି ଚିହ୍ନଟ ହୋଇପାରେ। କିଛିଟି ଆଡ଼ଭାନ୍ସଡ଼୍ କେସ୍ରେ ଆମକୁ ସ୍କାନିଂ କରିବାକୁ ପଡ଼େ ଏକ୍ସରେ ଅଥବା CT ସ୍କାନ୍ ସ୍କଲ୍ ଦେଖିବାକୁ ପଡ଼ିବ କୌଣସି ହାଡ଼କୁ ମାଡ଼ିଯାଇଛି କି ନାହିଁ। ଆମେ ଯଦି ପ୍ରାଥମିକ ଅବସ୍ଥାରେ ଏହାକୁ ଚିହ୍ନଟ କରିପାରିବା ତାହେଲେ ଗୋଟେ ଆମ୍ଫୋଟେରିସିନ୍ ବି ନାମକ ଗୋଟେ ଆଣ୍ଟି ଫଙ୍ଗଲ୍ ମେଡ଼ିସିନ୍ ରହିଛି ଯାହାକି ଆମେ ରକ୍ତ ଭେନ୍ ଜରିଆରେ ରକ୍ତରେ ପ୍ରବେଶ କରିବା 5-6 ସପ୍ତାହ ଯାଏଁ ତାପରେ ଗୋଟେ ବଟିକା ରହିଛି ପୋସାକୋନାଜୋଲ୍ ଅଥବା ଇଭାସୁକୋନାଜୋଲ୍ ଏହି ଦ୍ୱାରା କମିଯାଇପାରେ। କିନ୍ତୁ ଯେଉଁଠି ପ୍ରାଥମିକ ଅବସ୍ଥାରେ ଚିହ୍ନଟ ନ ହୋଇପାରେ ସେତେବେଳେ ଆମକୁ କ'ଣ କରିବାକୁ ପଡ଼େ ବେଳେବେଳେ ଆମର ଯଦି ହାଡ଼ଟା ମାନେ ଯଦି ସଂକ୍ରମିତ ହୋଇଛି ଯେଉଁ ଯଦି ହନୁ ହାଡ଼ଟା ହେଲା ହନୁ ହାଡ଼ କାଟିବାକୁ ପଡ଼େ ନହେଲେ ଆପଣଙ୍କର ନାକର ହାଡ଼ଟା କାଟିବାକୁ ପଡ଼େ ଯେଉଁଟାକି ବହୁତ ମାତ୍ରାରେ ଗୋଟେ ଡିବ୍ରାଇଡ଼ମେଣ୍ଟ ସର୍ଜରୀ କୁହାଯାଏ ଯେଉଁଟାକି ବିଶେଷ କରି ଅଳ୍ପ ବୟସ ଲୋକଙ୍କ କ୍ଷେତ୍ରରେ ଗୋଟେ ଡିସ୍ଫିଗରିଙ୍ଗମେଣ୍ଟ ମଧ୍ୟ କରିଦେଇଥାଏ। ତେଣୁ ନିଶ୍ଚୟ ରୂପେ ଯଦି ଏଇଟା ଡିସେମିନେଟେଡ଼୍ ଫର୍ମ ରହିଛି ଏହାର 40-45% ମୃତ୍ୟୁ ହେବାର ସମ୍ଭାବନା ବି ରହିଛି ଏବଂ ଏହି ଡିବ୍ରାଇଡ଼ମେଣ୍ଟ ସର୍ଜରୀ ମଧ୍ୟ ପ୍ରାୟତଃ 4-5 ଘଣ୍ଟା ଲାଗେ ଏବଂ ବିଶେଷ କରି କିଛିଟି ସ୍ପେଶାଲାଇଜ୍ ସେଣ୍ଟରରେ ହିଁ ହୋଇଥାଏ। ତେଣୁ ଆମକୁ ଏହାକୁ ପ୍ରିଭେନ୍ସନ୍ କରିବାକୁ ପଡ଼ିବ ଲକ୍ଷଣ ପ୍ରାଥମିକ ଅବସ୍ଥାରେ ଚିହ୍ନଟ କରିବାକୁ ପଡ଼ିବ ବିଶେଷ କରି COVID-19 ରୋଗୀମାନେ ଯେଉଁମାନେ କି ଷ୍ଟେରଏଡ଼୍ ଗ୍ରହଣ କରୁଛନ୍ତି ବିନା ଡାକ୍ତରଙ୍କ ପରାମର୍ଶରେ ଗ୍ରହଣ କରନ୍ତୁ ନାହିଁ। ନିଶ୍ଚୟ ରୂପେ ନିଜ ଡାଇବେଟିସ୍କୁ ନିୟନ୍ତ୍ରଣରେ ରଖନ୍ତୁ। ଯେଉଁ ହ୍ୟୁମିଡ଼ିଫାଇଡ଼୍ ଅକ୍ସିଜେନ୍ ବ୍ୟବହାର କରୁଛନ୍ତି ସେଥିରେ ବ୍ୟବହୃତ ହେଉଥିବା ପାଣିଟା ସଫା ରହିଥିବା ଦରକାର। ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଆପଣଙ୍କର ଯଦି ବି କିଛି ଲକ୍ଷଣ ରହୁଛି ସମୟପୂର୍ବକ ଡାକ୍ତରଙ୍କ ସହ ପରାମର୍ଶ ନିଅନ୍ତୁ ଏବଂ ଏହି ପ୍ରାଥମିକ ଅବସ୍ଥାରେ ଆମେ ଚିହ୍ନଟ କରିପାରିଲେ ନିଶ୍ଚୟ ରୂପେ ସିମ୍ପଲ୍ ଟ୍ରିଟମେଣ୍ଟରେ ମଧ୍ୟ ଆମେ ଟ୍ରିଟମେଣ୍ଟ ପାଇପାରିବା। ଏହା ବିଲକୁଲ ସଂକ୍ରମିତ ହୁଏ ନାହିଁ ଜଣଠାରୁ ଅନ୍ୟ ଜଣଙ୍କୁ ବିଲକୁଲ ବ୍ୟାପେ ନାହିଁ। ଏତିକି ଗୋଟେ ସୂଚାଇ ଥାଏ ଯେ ଆପଣଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ରହିଛି ତେଣୁ କିଛିଟା ପ୍ରିକସନ୍ ସମୟପୂର୍ବକ ଚିହ୍ନଟ କରିବା ଏବଂ ଡାକ୍ତରଙ୍କ ସହ ପରାମର୍ଶ କଲେ ଆମେ ଏଥିରୁ ନିଶ୍ଚୟ ରୂପେ ବର୍ତ୍ତି ରହିବା। ଏହା ଏକ ବିରଳ ଫଙ୍ଗସ୍ ଯାହାଦ୍ୱାରା ଏହି ବିରଳ ରୋଗ ଦେଖାଯାଇଛି। ତେବେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଏହା ଅତି କମ୍ ସଂଖ୍ୟକ ଦେଖାଯାଉଛି। ଆରମ୍ଭରୁ ହିଁ ଏହି ରୋଗର ଚିହ୍ନଟ କରି ଏହାର ଚିକିତ୍ସା କରିପାରିଲେ ଆମେ ଏହି ରୋଗରୁ ମୁକ୍ତ ହୋଇପାରିବା। ବିଶେଷ କରି ମଧୁମେହ ରୋଗୀ ସତର୍କତା ଅବଲମ୍ବନ କରିବା ସହିତ
ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି କିମ୍ବା କରୋନା ରୋଗରୁ ସୁସ୍ଥ ହୋଇଛନ୍ତି ସେମାନେ ମଧ୍ୟ ବିଶେଷ ଭାବରେ ସତର୍କତା ଅବଲମ୍ବନ କରିବା ଉଚିତ। ଯଦି କୌଣସି ଲକ୍ଷଣ ଦେଖାଯାଉଛି ତାହେଲେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରି ଔଷଧ ସେବନ କରିବା ଉଚିତ। ଘରେ ଟେନସନ୍, ବାହାରେ ବି ଟେନସନ୍, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା? ଏଇସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ? ଦେଖନ୍ତୁ ଭାଗ୍ୟଚକ୍ର, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।